Hello guys, welcome to Ripu's vlog. So ଆଜି ହେଉଛି ପଣା ସଂକ୍ରାନ୍ତି। ମୁଁ, ପିଉ ଆଉ ଆମ ଟୁକ୍ ଟୁକ୍, ଆମେ ତିନି ଜଣ ବାହାରି ଗଲୁ ତାରିଣୀ ମନ୍ଦିର। ତ ଆମ ବର୍ଷୁଆରେ ତାରିଣୀ ମନ୍ଦିର ଅଛି ତଳ ବଜାରରେ। ଚାଲି ଚାଲି ଆମେ ହାର୍ଡ଼ଲି 500 ମିଟର ଗଲା ପରେ ପହଞ୍ଚି ଯାଇଥିଲୁ ତାରିଣୀ ମନ୍ଦିର। ତ ମନ୍ଦିର ଯିବା ବାଟରେ ଆମେ ଟିକେ ଟଗର ଫୁଲ ତୋଳି ଦେଇଥିଲୁ। ଆଉ ଏଠି ଦେଖୁଛନ୍ତି ମୋ ଛୋଟ ଭଉଣୀ ପାକି, ତାକୁ ବି ବ୍ଲଗ୍ ବନେଇବାର ବହୁତ ସଉକ ଯେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲା, ପୁଣି ତାର ବନ୍ଦ କରିଦେଇଛି। ଏବେ ତାର ପାଠ ପଢ଼ାପଢ଼ି ଚାଲିଛି। ଆଉ କିଛି ବର୍ଷ ଗଲେ ସିଏ ବି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବ। ତ ଆମେ ମନ୍ଦିର ପହଞ୍ଚିଗଲୁ। ଏଇଠି ଦେଖୁଛନ୍ତି, ମନ୍ଦିର ଅଛି ଉପର ମହଲାରେ। ଆଗରୁ ତଳ ମହଲାରେ ମା ଥିଲେ, ଏବେ ଉପର ମହଲାରେ ଅଛନ୍ତି। ତ ମନ୍ଦିର ପହଞ୍ଚିଲା ବେଳକୁ ଆମକୁ ଆମର ଯେଉଁ ମନ୍ଦିର ଦିଦିମା ଅଛନ୍ତି, ଯିଏ ମାଆଙ୍କୁ ପୂଜା କରନ୍ତି, ସେ ଆମ ମୁଣ୍ଡରେ ଗୋଟେ ଗୋଟେ ଜୟ ମାତା ଦି ଚୁନି ବାନ୍ଧି ଦେଇଥିଲେ। ଦେଖନ୍ତୁ, ସିଡ଼ି ଚଢ଼ିକି ଆମେ ମନ୍ଦିର ପହଞ୍ଚି ଯାଇଥିଲୁ। ଇଏ ହେଉଛନ୍ତି ଆମ ପିଉ। ଏଇଠି ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ସମସ୍ତେ ଓ ତାଙ୍କ ଆଶୀର୍ବାଦ ନିଅନ୍ତୁ। ମୁଁ ଟିକେ ଘଣ୍ଟି ବଜେଇଦେଲି। ବଜେଇ ସାରିଲା ପରେ ବିଧି ରୀତି ଅନୁସାରେ ଆମର ପୂଜା ଆରମ୍ଭ ହେଇଯାଇଥିଲା। ତ ଏଇଠି ଆମ ଟୁକ୍ ଟୁକ୍ ପୁଣି ଆରମ୍ଭ ହେଇଯାଇଛି। ଆପଣଙ୍କୁ ମନ୍ଦିରର ପରିକ୍ରମା କରାଉଛି, ଆପଣମାନେ ଦେଖିଦିଅନ୍ତୁ। ମନ୍ଦିର ଚାରିପଟେ ଦେଖନ୍ତୁ, ଏଇଠି ଗୋଟେ ଟ୍ୟାଙ୍କ ଲାଗିଛି। ତା ସହିତ ଏଇଠି ଫୁଲ ଗଛ ବି ଦିଦିମା ଲଗେଇଛନ୍ତି। ତା ସହିତ ଦୁବ ଘାସ ବି ଲଗେଇଛନ୍ତି, ଯେଉଁଟାକି ଆପଣଙ୍କୁ ମନ୍ଦିରର ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ଗାର୍ଡ଼େନ୍। ଗାର୍ଡ଼େନ୍ରେ ଆପଣଙ୍କୁ ଫୁଲ, ଭିନ୍ନ ପ୍ରକାରର ଦୁବ ଘାସ ସବୁ ମିଳିଯାଏ ତାଙ୍କୁ। ଏଇଠି ପୂଜା ଚାଲିଛି। ଆମର ପୂଜା କରୁଛନ୍ତି ଜଣେ ଭାଇ। ଏମିତି ଡେଲି ଦିଦିମା ପୂଜା କରନ୍ତି, କିନ୍ତୁ ଆଜି ପୂଜା କରୁଥିଲେ ଭାଇ। ଏଇଠି ମୁଁ ଆଉ ମୋ ପିଉ ବସିକି ପଣା ବନେଇବା ପାଇଁ ଫଳ ମୂଳ, ନଡ଼ିଆ କୋରା କରି ସବୁ କାଟିବାରେ ଚାଲିଛି। ଆପଣମାନେ ଦେଖୁଛନ୍ତି, ମୁଁ କେମିତି ଗୋଟେ ଗୋଟେ କରିକି, ଟିକେ ଟିକେ କରିକି ସବୁ ଫଳ କାଟୁଛି। ତ ପଣା ପ୍ରସ୍ତୁତ ପାଇଁ ଆମେ ଭୋଗ କାଟି ସାରିଲା ପରେ ଭାଇଙ୍କୁ ଦେଇଦେଲୁ। ସେ ମାଆଙ୍କୁ ପଣା ଅର୍ପଣ କରିଲେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଶାଳପତ୍ର ତୋଳିଛି। ଶାଳପତ୍ର ତୋଳିବା ରିଜନ୍ ହେଉଛି ଯେ ମୁଁ ଆଜି ବନେଇବି ଛେନାପୋଡ଼। ସେଇଥିପାଇଁ ମୁଁ ଶାଳପତ୍ର ନେଇକି ଘରକୁ ଯିବି ଆଜି। ହାର୍ଡ଼ଲି ମୁଁ 15-20ଟା ଶାଳପତ୍ର ତୋଳିଥିଲି। ଯେହେତୁ ଶାଳପତ୍ର ଟିକେ କଞ୍ଚାଳିଆ ଥିଲା, ତ ମୁଁ ଭାବିଲି ଭଲ କି 10-15ଟା ନେଇଗଲେ ଭଲ ହେବ। ଏଇଠି ଦେଖନ୍ତୁ, ମନ୍ଦିର କମିଟି ତରଫରୁ ପଣା ବଣ୍ଟନ ହେଉଥିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ଟ୍ରକ୍କୁ ଅଟକାଇ ସମସ୍ତ ଲୋକଙ୍କୁ ପଣା ବଣ୍ଟନ କରାଯାଇଅଛି। ଆଉ ସତ କହିବି ତ, ପଣା ଭାରି ଟେଷ୍ଟି ଥିଲା। ଏଇଟା ଦେଖୁଛନ୍ତି, ମୋ ଗ୍ଲାସ୍ରେ ପଣା। ମୁଁ ସକାଳୁ କିଛି ଖାଇନଥିଲି। ଗୋଟେ ଗ୍ଲାସ୍ ପଣା ପିଇ ମୋର ପେଟ ପୁରା ଫୁଲ୍ ହେଇଯାଇଥିଲା। ସେଟା ଦେଖୁଛନ୍ତି, ପଣା ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଟ୍ରକ୍କୁ ଅଟକାଉଛନ୍ତି, ବସ୍କୁ ଅଟକାଉଛନ୍ତି, ପଣା ବାଣ୍ଟୁଛନ୍ତି। ମୁଁ ଏଇଠି ମୋର ପଣା ଆସିକି ପିଇଦେଲି। ତ ଫାଷ୍ଟ ଟିକେ ପଣାଟା ଖଟା ଖଟା ଲାଗିଥିଲା, ତାପରେ ପୁଣି ନର୍ମାଲ୍ ଲାଗିଲା। ସକାଳୁ ଭୋକ ଉପାସରେ ଥିଲି। 12ଟାରେ ମୋ ପଣା ପିଇକି ଆତ୍ମା ତୃପ୍ତି ହେଇଗଲା। ଏଇଠି ଆପଣ ଦେଖୁଛନ୍ତି, ଏଇଠି ବସ୍ରେ ବି ମଧ୍ୟ ପଣା ବଣ୍ଟା ଯାଉଛି। ତ ମୁଁ ପଣା ପିଇଲି 2 ଗ୍ଲାସ୍। ପିଇ ସାରିଲା ପରେ ଜରିରେ ମୁଁ ବାପା ଆଉ ମାଆଙ୍କ ପାଇଁ ନେଇ ଆସିଥିଲି। ଏଇଠି ରାସ୍ତାରେ ଲୋକମାନଙ୍କୁ ଗାଡ଼ି ଅଟକେଇକି ପଣା ଦିଆଯାଉଥିଲା। ଆସିଲା ପରେ ଘରେ ମୁଁ ବନେଇଥିଲି ଅରୁଆ ଚାଉଳ ଭାତ, କାକୁଡ଼ି ଦହି ସାଲାଡ଼, ପୋଟଳ ଆଳୁ ପନିର ତରକାରୀ, ଡାଲି ଓ ଟମାଟର ଚଟଣି। ଖାଇସାରିଲି। ଖାଇସାରିଲା ପରେ ଆମେ 4ଟା ବେଳେ ବସିଲୁ ପଣା ପ୍ରସ୍ତୁତ କରିବା ପାଇଁ। ଏଠି ଦେଖୁଛନ୍ତି, ମୁଁ ପଣା ପ୍ରସ୍ତୁତ କଲାବେଳେ ମୋତେ ମୋ ଛୋଟ ଭଉଣୀ ଟୁକ୍ ଟୁକ୍ ବହୁତ ସାହାଯ୍ୟ କରିଥିଲା। ସିଏ ଭିଡ଼ିଓ କରିବା ପାଇଁ ସେ କ୍ୟାମେରାକୁ ଧରିକି ଭିଡ଼ିଓ ବନାଉଥାଏ ଆଉ ମୁଁ ଇଆଡ଼େ ପଣାର ପ୍ରସ୍ତୁତ କରିଥାଏ। ପଣା ବନେଇବା ପାଇଁ ମୁଁ ଦେଖୁଛନ୍ତି, ପ୍ରଥମେ ଦହି, ଦହି ପରେ ଛୋଟ ଛୋଟ କରିକି କଦଳୀ, ଡାଳିମ୍ବ, ଅଙ୍ଗୁର, କମଳା ଆଦି ସବୁକୁ ମିଶେଇଲି। ମୋତେ ଆକ୍ଚୁଆଲି ସତ କହିବି ତ, ମୋତେ ଚଣା ସତୁର ପଣା ବିଲକୁଲ ଭଲ ଲାଗେନି। ସେଇଥିପାଇଁ ମୁଁ ବିନା ଛତୁଆ ମିଶେଇ ପଣା ପ୍ରସ୍ତୁତ କରିଥିଲି। ପଣାରେ ମୁଁ ଟିକେ କ୍ଷୀର ମଧ୍ୟ ମିଶେଇଥିଲି। କିୱି, ଡାଳିମ୍ବ ସବୁ ମିଶେଇକି, ଆପେଲ୍ ଫାପେଲ୍ ଯାହା ସବୁ ଆପଣଙ୍କ ପାଖରେ ଫଳ ଅଛି, ସବୁ ମିଶେଇ ଦେଇକି ଆପଣ ଟିକେ ଭଲକି ଚକଟି ଦେବେ। ଆପଣ ଚାହିଁଲେ ଏମିତି ନଡ଼ିଆକୁ କୋରିଦେବେ, ତା ସହିତ ଟିକେ ଛେନା ମଧ୍ୟ ଦେଲେ ପଣାଟି ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଥାଏ। ତ ଏଇଟା ଦେଖୁଛନ୍ତି, ମୋର ପଣା ରେଡ଼ି ହେଇଯାଇଛି। ଏଇଠି ମୁଁ ଅଳ୍ପ ପରିମାଣର ଖଜୁରୀ ମଧ୍ୟ ମିଶାଇଛି। ଯେହେତୁ ଏବେ ମୁଁ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି, ସେଇଥିପାଇଁ ମୁଁ ଟିକେ ଚିନି ଆଭଏଡ଼ କରେ। ତ ମିଠା ହେବା ପାଇଁ ମୁଁ ଟିକେ ଖଜୁରୀ ଓ କ୍ଷୀର ଦେଇକି ପଣାର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିଦେଲି। ତାପରେ ଏଇଠି ଦେଖୁଛନ୍ତି, ଅଳ୍ପ ପରିମାଣର ମୁଁ ଖାଲି ଘିଅ ଦେଇଥିଲି। ଆପଣ ଚାହିଁଲେ ଅଳ୍ପ ପରିମାଣର ଅଦା ଓ ଗୋଲକିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଗୋଲକି ଓ ଅଦା ଦେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ହେଇଥାଏ। ପଣା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆଉ ମୋ ଛୋଟ ଭଉଣୀ ଖାଇସାରିଲୁ। ଖାଇସାରିଲା ପରେ ଆମେ ସନ୍ଧ୍ୟାରେ ଯାଇଥିଲୁ ପାର୍କ ବୁଲିବା ପାଇଁ। ଦେଖୁଛନ୍ତି, ଆମେ ଡେଲି ୱାକ୍ କରୁଛୁ। ଯେହେତୁ ମୁଁ ଟିକେ ଓଭର ୱେଟ୍ ହେଇଯାଇଛି, ତ ୱେଟ୍ ଲସ୍ ଜର୍ଣ୍ଣି ମୋର ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.